ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ 5:30ରେ ମୁଁ ବାହାରିଗଲି କଟକ ଯିବା ପାଇଁ। କେତେ ଜୋରେ କୁହୁଡ଼ି କାକର ପଡ଼ୁଛି, ଅନ୍ଧାର ପୁରା ହେଇଛି। ଦେଖନ୍ତୁ, ବସଷ୍ଟାଣ୍ଡରେ ଆସିକି ଆମେ ବସିଯାଇଛୁ। ଯେହେତୁ ମୁଁ ଏଇଥରକ ବହୁତ ଦିନ ରହିଗଲି, ଆମ ଘରେ ମୁଁ ଏତେ ଦିନ ରହିନି, ଗୋଟେ ଦୁଇ ଦିନ ଛଡ଼ା ଆଜି 15 ଦିନ ରହିଯାଇଛି। ତ ବସ୍ ଆସିକି ଲାଗିଗଲାଣି, ଆମେ ବସ୍ରେ ଉଠିଲୁ। ଆଉ ଦେଖନ୍ତୁ, କେତେ ଜୋରେ କୁହୁଡ଼ି ପଡ଼ିଛି। ମାଉସୀକି ଏମିତି ଭୋକ ଯେ ଭୋକ ବିନା ସେ ରହିପାରିବନି। ଯାହା ପାଇବ ତାହା ଖାଇଯିବ। ଭୋକ ଭୋକ ବୋଲି କହିକି କଦଳୀ ଆଣିକି ଖାଇଦେଲା। ଦେଖାଉଛି କଦଳୀ, ଆପଣମାନେ କେବେ ଖାଇନଥିବେ। ହଉ ଖାଉ, ଆମେ ତ ଖାଇନୁ, ସେ ଖାଉ। ତାପରେ ମୋ ପୁଅକୁ ବସେଇ ବସେଇ ମୋ ଗୋଡ଼ କ'ଣ ହେଇଗଲା ବୋଲି ବାବାଙ୍କୁ ଦେଇଦେଲି। ତ ଗେଲୁ ତା ଅଜାଙ୍କ କୋଳରେ ବସିଛି, ତାକୁ ଭାରି ମଜା ଲାଗୁଛି ଅଜା କୋଳରେ ବସି। ଅଜା ବି ଲାଷ୍ଟ ଟାଇମ୍ ଗେଲୁକୁ ଧରୁଛନ୍ତି, ଯେହେତୁ ମାମୁଁ ଘରେ 15 ଦିନ ବହୁତ ରହିଗଲା। 15 ଦିନ ରହିଲା। ଯିଏ 2 ଦିନ ରହିବା ପିଲା, ସିଏ 15 ଦିନ ରହିକି ଆଜି ଅଜାଙ୍କ ମନକୁ ପୁରା ନିଜର କରି ନେଇଯାଇଛି। ଆଉ ଅଜା ଆଈ ଆଉ ମାନେ ଛାଡ଼ୁ ବି ନାହାନ୍ତି କି ଗେଲୁ, ତୁ ରହିଯା ଆମ ପାଖରେ। ଠିକ୍ ଅଛି। ଦେଖନ୍ତୁ, ମୋ ପୁଅକୁ ମୁଁ ବୋଉ ବୋଉ ଡାକେ ବୋଲି ମୋ ପୁଅ ବି ମୋ ଆଈକି ବୋଉ ଡାକିବ। ହଉ, ତା ବୋଉ କୋଳରେ ବସିଗଲା। ଆଉ ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚିଗଲୁ ଗଡ଼ାରେ। ଏଇଟା ହେଉଛି ଝାଞ୍ଜିର ମଙ୍ଗଳା ଗଡ଼ା। କଟକରେ ଆସି ପହଞ୍ଚିଲୁ। ଏବେ ଓହ୍ଲେଇଲୁ ବସ୍ରୁ, ଯାଉଛୁ ଘରକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।